ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଗୌତମ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯେଉଁ ଆଧାର ଏବଂ ଯେଉଁ ରହିଛି ଭୋଟର ଆଇଡି ଲିଙ୍କ ପାଇଁ ଆପଣଙ୍କ ପ୍ରତି ନୋଟିଫିକେସନ୍ ଆସିସାରିଥିଲା ଏବଂ ଆପଣ ମଧ୍ୟ ବହୁ ସଂଖ୍ୟାରେ ତାହାକୁ ଯୋଗଦାନ କରିସାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଆପଣଙ୍କୁ ଲେଟର୍ଟି ଦେଖେଇବି ବା ବର୍ତ୍ତମାନ ଯେଉଁ ବିଷୟରେ ଆମେ ଜାଣିବା ଆଜି, ଯାହାକି ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ଆପଣଙ୍କର ଯେଉଁ ଲିଙ୍କ ଯଦି କରିନାହାନ୍ତି ତାହେଲେ ଆପଣଙ୍କୁ ଏଠି ଫାଇନ୍ ଦେବା ପାଇଁ ପଡ଼ିବ। ଓଡ଼ିଶାର ସମସ୍ତ ଯେଉଁ ନାଗରିକ ରହିଛନ୍ତି ସମସ୍ତଙ୍କ ପାଇଁ ଏହା ବାଧ୍ୟତାମୂଳକ ରହିଛି ଏବଂ ଏହା ଭିତରେ ମଧ୍ୟ କିଛି ସର୍ତ୍ତ ରହିଛି, ଯାହାକି ତୁମେମାନେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖେଇବ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ। ତେଣୁ ଭିଡ଼ିଓଟିକୁ ଦେରି ନକରି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପେସେନ୍ସ ରଖନ୍ତୁ ଏବଂ ସବିଶେଷ ବିବରଣୀ ଜାଣନ୍ତୁ ଯେ ଆପଣ ଯେଉଁ 500 ହଜାର ଟଙ୍କା ଫାଇନ୍ ଆସୁଛି ଆପଣ ଦେବେ କି ନାହିଁ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ପ୍ରଥମେ ସେୟାର କରିନିଅନ୍ତୁ ଏବଂ ଆପଣଙ୍କୁ ପ୍ରସେସ ମଧ୍ୟ କହିବି ଯେ କେମିତି ଆପଣ ଲିଙ୍କ କରିପାରିବେ ଏବଂ କେମିତି ଆପଣ ଏଥିରୁ ବର୍ତ୍ତିପାରିବେ। ଚାଲନ୍ତୁ ଆମେ ଜାଣିବା ଏ ବିଷୟଟି କ'ଣ କ'ଣ ରହିଛି, ଏହାର ଅପଡେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଅପଡେଟ୍ଟି ରହିଛି ଏଠି ଆପଣଙ୍କର ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି ଯେ ଆପଣଙ୍କର ଯେଉଁ ଯେଉଁ ଲିଙ୍କ କରିବା କଥାଟା ମୁଁ କହୁଛି ଏଠି ଦେଖନ୍ତୁ, ଏଠି ଆପଣଙ୍କର ରହିଛି ପାନ୍ ଆଧାର ଲିଙ୍କିଂ ପେନାଲ୍ଟି, ହାଉ ଟୁ ପେ ଫାଇନ୍ ଟୁ ଲିଙ୍କ ପାନ୍ ୱିଥ୍ ଆଧାର। ଅର୍ଥାତ୍ ଆପଣଙ୍କର ଯେଉଁ ଅପଡେଟ୍ଟି ଆସିଛି ଆପଣଙ୍କର ଦେଖିପାରୁଥିବେ, ତ ଇକୋନୋମିକ୍ସ ଟାଇମ୍ସରୁ ଆସିଛି ଅପଡେଟ୍ଟି ଯେଉଁଟାକି ଆପଣଙ୍କର ପାନ୍ ଆଧାର ଲିଙ୍କିଂ ପେନାଲ୍ଟି, ଯେଉଁଟାକି ହାଉ ଟୁ ପେ ଫାଇନ୍ ଟୁ ଲିଙ୍କ ପାନ୍ ୱିଥ୍ ଆଧାର। ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର ଆଉ ପାନ୍ ଲିଙ୍କ କରିବା ଯାହାର ସମୟ ଅଲରେଡି ଗତି ବିତି ସାରିଛି, ଆପଣଙ୍କୁ ମଧ୍ୟ ମୁଁ ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ଦେଖେଇବି। ଏଇଟା ରହୁଛି ତାର ଅଫିସିଆଲି ୱେବସାଇଟ୍, ଆପଣଙ୍କ ସହିତ ମୁଁ ଜୁମ୍ କରିବା ପାଇଁ ଚାହିଁବି ଯାହାକି ଆପଣ ଭଲ ଭାବରେ ଭିୟୁ କରିପାରିବେ, ଭଲ ଭାବରେ ଭିଜିଟ୍ କରିପାରିବେ। ଓକେ, ଦେଖନ୍ତୁ ଏଇଟା ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିଛି ଯେଉଁଟାକି ଆପଣଙ୍କର ନିହାତି ଭାବରେ ଦେଖିବା ଜରୁରୀ। ଏଇଠି ଆପଣଙ୍କ ପାଇଁ ମୁଁ ଏଇଟା ଦେଖନ୍ତୁ ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିଛି ଇ ଫିଲିଂ ଏନିୱେର୍, ଯେଉଁଟାକି ଆପଣଙ୍କର ଆଧାର ପାନ୍ ଇ ପୋର୍ଟାଲ ଇନକମ୍ ଟ୍ୟାକ୍ସ .gov.in ରେ ରହିଛି। ଏବଂ ଯଦି ମୁଁ କହିବି ଆପଣଙ୍କର ଏଠି ଯେଉଁ ସିଷ୍ଟମଟି ରହିଛି ତାର ଅପଡେଟ୍ ଆପଣଙ୍କୁ ପୁରାପୁରି ଇନଫର୍ମେସନଟା ମୁଁ ଆପଣଙ୍କୁ ଶୋ କରାଇ ଦେଉଛି ଯାହାଫଳରେ ଦେଖିପାରିବେ। ଦେଖନ୍ତୁ ଲିଙ୍କ ଆଧାର ରହିଛି, ଏଇଟା ଆପଣଙ୍କର ଅଫିସିଆଲି ଇନକମ୍ ଟ୍ୟାକ୍ସ ୱେବସାଇଟ୍ ଯଦି ଆମେ କହିପାରିବା। ଓକେ, ତେଣୁ ଏଠି ଆପଣଙ୍କର ଯେଉଁ ସିପିଡିଟି ସାର୍କୁଲାର ନମ୍ବର ଆପଣଙ୍କର ରହିଥିଲା ଯେଉଁଟାକି 30 ମାର୍ଚ୍ଚ 2022ରେ ବାହାରିଥିଲା, ଯାହା ଅନୁଯାୟୀ ଯେଉଁ ପର୍ସନ୍ ବା ଜଣେ ବ୍ୟକ୍ତି ଯିଏକି ଆଲଟେଡ୍ ପାନ୍ ତାଙ୍କୁ ଆଲଟେଡ୍ କରାଯାଇଛି 1 ଜୁଲାଇ 2017 ସୁଦ୍ଧା ଏବଂ ଏଲିଜିବଲ ଟୁ ଅଛି ମଧ୍ୟ ଆଧାର ନମ୍ବର, ଏଲିଜିବଲ ଟୁ ଅପଟେନ୍ ଆଧାର ନମ୍ବର ଇଜ୍ ରିକ୍ୱାର୍ଡ, ଯାହା ପାଖରେ ଆଧାର ନମ୍ବର ରହିଛି ଏବଂ 1 ଜୁଲାଇ 2017 ସୁଦ୍ଧା ଯାହାକୁ ପାନ୍ ଆଲଟେଡ୍ କରାଯାଇଛି, ସେମାନେ ରିକ୍ୱାର୍ଡ ହେଉଛି ଆବଶ୍ୟକତା ରହିଛି ପାନ୍ ଏବଂ ଆଧାରକୁ ଲିଙ୍କ କରିବା କେବେ ପୂର୍ବରୁ ନା ବିଫୋର 31 ମାର୍ଚ୍ଚ 2022, ୟା ପୂର୍ବରୁ ଆପଣଙ୍କର କ'ଣ ନା ଲିଙ୍କ କରିବା ପାଇଁ ଏଠି ଆପଣଙ୍କୁ ନୋଟିଫିକେସନ୍ ଦେଇ ଦିଆଗଲା। ଏବଂ ଆହୁରି ମଧ୍ୟ କୁହାଗଲା ଦେଖନ୍ତୁ କି ଟ୍ୟାକ୍ସ ପେୟର ହୁ ଫେଲ୍ ଟୁ ଡୁ ସୁ ଆର୍ ଲାଇବଲ୍ ଟୁ ପେ ଫି 500। ତାହେଲେ ଏଠି ଆମେ ଯଦି କହିପାରିବା ଏଠି ଆପଣଙ୍କର ଯେଉଁ ଫାଇନ୍ ସିଷ୍ଟମଟି ରହିଛି କେବଳ ଆପଣଙ୍କର ଟ୍ୟାକ୍ସ ପେୟାର ପାଇଁ ଲାଗିବ। ଯଦି ଆପଣ ଟ୍ୟାକ୍ସ ପେ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଇନକମ୍ ସୋ ମଚ୍ ଅଧିକା ଅଛି, ଆପଣ ଟ୍ୟାକ୍ସ ପେ କରିବା ପାଇଁ ଆପଣ ଏଲିଜିବୁଲ ଅଛନ୍ତି, ତାହେଲେ ଆପଣ ଯେତେବେଳେ ଟ୍ୟାକ୍ସ ପେ କରିବେ ନା ସେତେବେଳେ ଆପଣଙ୍କର 500 ଟଙ୍କା ଫାଇନ୍ ଲାଗିବ। ଯଦି ଆପଣ କେତେବେଳେ କରୁଛନ୍ତି ନା 30 ଜୁନ୍ 2022 ସୁଦ୍ଧା ଯଦି ଆପଣ କରୁଛନ୍ତି ଆଧାର ପାଇଁ ଲିଙ୍କ କରୁଛନ୍ତି, କିମ୍ବା ଯଦି ଆପଣ 30 ଜୁନ୍ 2022 ସୁଦ୍ଧା କରିନାହାନ୍ତି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତାହେଲେ ଆପଣଙ୍କୁ 1,000 ଭାରତୀୟ ମୁଦ୍ରା ଗଣିବାକୁ ପଡ଼ିବ ଫାଇନ୍ ହିସାବରେ, ଏବଂ ତାପରେ ଆପଣ ଯାଇକି ପାନ୍ ଆଧାର ଲିଙ୍କେଜ୍ କରିପାରିବେ। ଓକେ, ଯେତେବେଳେ ଆପଣଙ୍କର ଆପ୍ଲିକେବୁଲ ଫି ପେ କରିବେ ସେଟା ଆପଣ ଇ ପେ ଟ୍ୟାକ୍ସ ସର୍ଭିସ୍ ଟୁ ପ୍ରୋସିଡ୍ କରିପାରିବେ ଏବଂ ସବମିସନ୍ ଅଫ୍ ଆଧାର ପାନ୍ ଲିଙ୍କିଂ ରିକ୍ୱେଷ୍ଟ, ଏଇ ଲିଙ୍କିଂ ରିକ୍ୱେଷ୍ଟରେ ଆପଣଙ୍କର ଏଇଟା କ'ଣ ହେଇପାରିବ ଆପଣଙ୍କୁ ମୁଁ ଡିଟେଲ୍ସଲି କହିବି କେମିତି ଆପଣ କରିବେ, ଯାହାକି ଆପଣଙ୍କ ନେକ୍ସଟ ଭିଡ଼ିଓରେ ରହିବ। ଏଇଠି ଆପଣ ମଧ୍ୟ ନିଜର ପାନ୍ ଆଧାର ମଧ୍ୟ ଏଠି ଏଣ୍ଟ୍ରି କରିକି ମଧ୍ୟ ଜାଣିପାରିବେ କ'ଣ ରହିଛି ସିଷ୍ଟମ କ'ଣ ନାହିଁ। ନିଶ୍ଚିତ ଭାବରେ ଆପଣ ଯଦି କରିନାହାନ୍ତି ବା ଆପଣ ଯଦି ଟ୍ୟାକ୍ସ ପେୟର ନିଅନ୍ତି ତାହେଲେ ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ, ଯଦି ଆପଣ ଟ୍ୟାକ୍ସ ପେୟର ଅଛନ୍ତି ତାହାକୁ ଯଥାଶୀଘ୍ର କରିଦେବା ଦରକାର, ଯଦି ଅଧିକ ସମୟ ୱେଟ୍ କରୁଛନ୍ତି ତାହେଲେ ଆପଣ ମଧ୍ୟ ଫାଇନ୍ ଦେବେ। ଏବଂ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ମନ ମଧ୍ୟକୁ ଆସୁଥିବ, ଯଦି ଆପଣ କରିଛନ୍ତି ଆପଣ ଜାଣିବେ କେମିତି, ତାର ଡିଟେଲ୍ସ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତାହେଲେ ସେତିକି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେବେଳେ ଯିବ ଆପଣଙ୍କ ଯଦି ନୋଟିଫିକେସନ ନିଶ୍ଚିତ ଭାବେ ଯିବ, ନୋଟିଫିକେସନ ଯିବା ପାଇଁ ଯେତେବେଳେ ସବସ୍କ୍ରାଇବ୍ କରିବେ ତା ପାଖରେ ବେଲ୍ ନୋଟିଫିକେସନ ଆଇକନକୁ ମଧ୍ୟ ଅଲ୍ ନୋଟିଫିକେସନ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଏବଂ ହେଲ୍ପଫୁଲ୍। ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ହାଭ୍ ଏ ନାଇସ୍ ଡେ।